ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଆପଣ ଦେଖିବେ ମହାଶିବରାତ୍ରିରେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଗୋଟେ ଦମଦାର ଏପିସୋଡ଼। ହଁ ଦର୍ଶକ ବନ୍ଧୁ, ଆଗକୁ ଆପଣମାନେ ଦେଖିବେ ଚିକିଙ୍କ ଗଳା ଖରାପ ହେଇଯାଇଛି, ଚିକିଙ୍କ ପାଟିରୁ ପଦେ ବି କଥା ବାହାରୁନି। ଏଇ ଶିବରାତ୍ରିରେ ରାମ କହୁଥିବେ ଚିକିକୁ, "ଚିକି, ତମେ ଗୀତ ଗାଅ, ତମ ଗୀତ ନିଶ୍ଚୟ ଜେଜେମାଙ୍କ ମନକୁ ଛୁଇଁବ।" ଏତିକିବେଳେ ଆସିଯାଆନ୍ତି ଜେଜେମା ଆଉ କହିବାକୁ ଲାଗନ୍ତି, "ସେ ଅନାଥ ଝିଅର ଗୀତ କାହାକୁ ବି ଭଲ ଲାଗିବନି।" ଏତିକିବେଳେ ଆସିଯାଆନ୍ତି ଜେଜେବାପା ଆଉ କୁହନ୍ତି, "ଚିକି ମାର ଗୀତ ନିଶ୍ଚୟ ଠାକୁରଙ୍କ ଯାଏ ପହଞ୍ଚିବ।" ଏତିକିବେଳେ ନନା ପୂଜାପୂଜି ଆରମ୍ଭ କରନ୍ତି ଆଉ ଏତିକିବେଳେ ସୁଗନ୍ଧା କୁହନ୍ତି, "ଆରେ ମା ଚିକି, ଏଥର ତୁ ଭଜନ ଗା।" ଯେତେବେଳେ ଚିକି ଭଜନ ଗାଇବାକୁ ଚେଷ୍ଟା କରୁଥିବେ, ହଠାତ୍ ଚିକିଙ୍କ ପାଟିରୁ କିଛି ବି ଶବ୍ଦ ବାହାରିବନି। ଆଉ ସେପଟେ ଦେଖୁଥିବେ ରୋହି ଲୁଚି ଲୁଚିକା ଆଉ ମନେ ମନେ ଭାବୁଥିବେ, "ମୁଁ ଯେଉଁ ଔଷଧ ମିଶାଇଥିଲି ଲଡ଼ୁରେ, ତାକୁ ଖାଇ ଦେଇଛି ଚିକି।" ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କ କଣ୍ଠ ଏମିତି ବନ୍ଦ ହେଇ ରହିଯିବ ନା ନିଶ୍ଚୟ ଚିକି ଗୀତ ଗାଇବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।